ଆଶ୍ରିୟା, ଏ ଯେଉଁ କ୍ୟାମ୍ପ ଚାଲିଛି ଆଥିରେ କ'ଣ କ'ଣ ଶିଖିଲଣି ଆଉ ଏ ଶିଖିଲେ ତମର କ'ଣ ଫାଇଦା ହବ ବୋଲି ଭାବୁଛ? କ୍ୟାମ୍ପ ଦୁଇ ଦିନ ହେଲାଣି ଷ୍ଟାର୍ଟ ହେଲାଣି। ଏ କ୍ୟାମ୍ପ ଶିଖିଲେ ଆମକୁ ସେଲ୍ଫ ଡିଫେନ୍ସ ଆଣ୍ଡ ଆଞ୍ଚକୁ ଶିଖାଉଛି। ଶିଖିଲେଟା ଭଲ ସମସ୍ତଙ୍କୁ। କ'ଣ ଶିଖିଲେ ଭଲ? ସେଲ୍ଫ ଡିଫେନ୍ସ। କ'ଣ କ'ଣ ସବୁ ଶିଖିଲଣି? ସେଲ୍ଫ ଡିଫେନ୍ସରେ କିଛି ସାର୍ ଶିଖାଉଛନ୍ତି, ଆଞ୍ଚକୁ ବି ଶିଖାଉଛନ୍ତି। ପ୍ରଦୀପ କୁମାର କାଣ୍ଡି, ମୁଁ ଗାର୍ଡ଼ନ ବ୍ଲାକ୍ ବେଲ୍ଟ ଟାଇକୋଣ୍ଡୋ, ଇଣ୍ଟରନ୍ୟାସନାଲ୍ ରେଫରି ଅଛି ଆଉ ନ୍ୟାସନାଲ୍ କୋଚ୍। କ'ଣ କହିବେ, ଯେଉଁ ପିଲାଙ୍କୁ ପ୍ରଶିକ୍ଷଣ ଶିକ୍ଷା ଦିଆଯାଉଛି, ପ୍ରଶିକ୍ଷଣ ଶିକ୍ଷା କେତେ ଦିନ ଧରି ଆୟୋଜନ କରାଯାଇଥିଲା, କ'ଣ କ'ଣ ଶିକ୍ଷା ଦିଆଗଲା, ଏଠି କେତେ ପିଲା ଶିକ୍ଷାଦାନ ଶିକ୍ଷା ନେଉଥିଲେ, ଶିକ୍ଷାରୁ କ'ଣ ଲାଭ ମିଳିଥିଲା? ଆମେ କଳିଙ୍ଗ ଟାଇକୋଣ୍ଡୋ ଆସୋସିଏସନ୍ ଯେଉଁ ପ୍ରମୋସନ୍ରେ ଆମେ ଏଠି ସେପ୍ଟେମ୍ବର 5 ରୁ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ମର୍ଣ୍ଣିଂ ଆଉ ଇଭିନିଂରେ ଆମେ ପିଲାଙ୍କୁ ଟ୍ରେନିଂ ଦେଉଛୁ, ସେଲ୍ଫ ଡିଫେନ୍ସ ଟ୍ରେନିଂ, ତା ସହିତ ଇକ୍ୟୁପମେଣ୍ଟ ଟ୍ରେନିଂ ଦେଉଛୁ। ଆମେ ସ୍ପେଶିଆଲି ଏଇ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର କିଛି ଗର୍ଲସ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ଆମେ ଟ୍ରେନିଂ ବି ଦେଉଛୁ ତାଙ୍କ ସହିତ। ଏବଂ ଆମର ଏଇଟା ଗୋଟେ ମୁହିମ ଷ୍ଟାର୍ଟ ହେଉଛି ଏବେଠୁ, ଯେଉଁଟାକି ଆମେ ଓଡ଼ିଶାର ପ୍ରତି ବ୍ଲକ ପ୍ରତି ଜିଲ୍ଲାରେ ଆମେ ରକ୍ଷା କବଚ ନାଁରେ ଗୋଟେ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଷ୍ଟାର୍ଟ କଲୁ, ଯେଉଁଟାକି ଆମେ ଧୀରେ ଧୀରେ ଏଇଟାକୁ ଆମେ ସବୁ ଏରିଆରେ ଯାଇକି କିଛି ଗର୍ଲସ୍ମାନଙ୍କୁ ଶିଖାଇବା। ଆଜିକାଲି ସମାଜରେ କୁସଂସ୍କାର ଆଉ ବହୁତ ଖରାପ ସିଚୁଏସନ୍ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ୟାକୁ ଶିଖିବା ଦ୍ୱାରା ପିଲାମାନେ ତାଙ୍କର ନିଜର ସେଲ୍ଫ ଡିଫେନ୍ସ କରିପାରିବେ, ନିଜର ଆତ୍ମରକ୍ଷା କରିପାରିବେ ଏବଂ ଗୋଟେ ବ୍ରେଭନେସ୍ ଆସିବ। ସେମାନେ ଯେଉଁଠି ବି ଯିବେ ତାଙ୍କ ମନରେ ଆସିବନି ଯେ ଆମକୁ ଏଠି କିଏ ହଇରାଣ କରିବ, ଆମେ ତାକୁ କିଛି କରିପାରିବାନି, ଘରକୁ କାନ୍ଦିକି ପଳାଇ ଆସିବା, ବାପା ମାଆଙ୍କର ବି କିଛି ଟେନସନ୍ ହାଲକା। ନିଃଶୁଳ୍କ ଆଜ୍ଞା, ନିଃଶୁଳ୍କ ରହିଛି? ହଁ, ଏବେ ଯେଉଁ ଟ୍ରେନିଂ ଅଛି ଏଇଟା ନିଃଶୁଳ୍କ ଅଛି। ଆମକୁ ସ୍ପନ୍ସର୍ କରୁଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ୍ ଅଫ୍ ଓଡ଼ିଶା, ଷ୍ଟେଟ୍ ବୋର୍ଡ ଆମକୁ ସ୍ପନ୍ସର୍ କରୁଛନ୍ତି। ମେରା ନାମ କୈଳାଶ ସିଂହା, ମୁଁ ଆନ୍ଧ୍ରପ୍ରଦେଶ ଆୟ ହୁଁ ଔର କୋଭିଡୋ କା ନ୍ୟାଚର କା ଟ୍ରେନିଂ ଦେ ରହା ହୁଁ। ନ୍ୟାଚର ଟ୍ରେନିଂ ସେ ଆପକା ହେଲ୍ଥ କା ବହୁତ ବଢ଼ିଆ ରହେଗି। ଏ ପ୍ରାଚୀନ ୟୁଥ କଲା ହେ ଯେଉଁ ପୁରାନେ ଜମାନେ ମେ ଲୋକ ଶିଖାତେ ଥେ, ଉସକୋ ଆଜ ହମ ୟୁଜ୍ କରକେ ହମ ବଚ୍ଚନକୁ ଶିଖା ରହେ ହୁଁ। ହେଲ୍ଥ ବଡି ଔର ଫିଟନେସ ରହେଗି ସାର। ଓକେ, ୟେ କିସ ଉମର କେ ବଚ୍ଚେ? ୟେ ଏ ଯେଉଁ ଆପକା 5 ଇୟର୍ସ ସେ ଲେକର 6 ଇୟର୍ ତକ ଛୋଟ ଛୋଟ ବଚ୍ଚନ ଉନକୋ ଶିଖାଇ ଜାତେ ଯେ ସ୍ମାର୍ଟ ରହେ ହୁଁ, ନହିଁ ତୋ 10 ଇୟର୍ସ ସେ ଲେକର ଷ୍ଟାର୍ଟ କରତେ ହୁଁ। ନାଇଚକ ହୁଆ ଆପକା ଲାଠି ହୁଆ ଔର ସାଇ ବୋଲତେ ହୁଁ, ତୁମ୍ଫା ବୋଲତେ ହୁଁ, ଏସବ ବି ଶିଖାଇ ଜାତେ ହୁଁ। कितने दिन तक सिखाएँ? ये आपका लाइफ टाइम जब तक सीखना चाहें सीख सकते हैं। बुढ़ापे में होने से एज की उम्र कोई नहीं है, आप सीख सकते हैं, कभी इंटरेस्ट होना चाहिए। एक बच्चा एक ये कोर्स करना चाहे तो कितना दिन लगेगा? अभी तो कोर्स कर नहीं सकते, अभी हम खुद सीख रहे हैं। एक बहुत समुद्र है, ये जितना सीखना चाहेंगे उतना सीख सकते हैं। ये सीखने से क्या होगा, फायदा क्या? ठीक है, बॉडी का फिटनेस आपका सेल्फ डिफेंस ट्रेनिंग, लाठी का बिना लाठी का भी आप अटैक इवन सब कर सकते हैं। फिर मान के चले गए नाइक चाकू छोटा हथियार हुआ उससे आप लड़ सकते हैं। गर्ल्स को सीखना जरूरी है? गर्ल्स को सीखना जरूरी है। छोटा एमटर नाम होता है, ये लोगों का भी मालूम नहीं है, छोटा की रहेगा पेन का भी डिफेंस करता है और दूसरे लाठी को छोटा सा पकड़ रहता है उसका भी डिफेंस कर सकता है। लड़के लोगों के लिए बहुत अच्छा रहेगा।